ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ଓଡ଼ିଶାର ଘରେ ଘରେ ପ୍ରଥମାଷ୍ଟମୀ ଦିନ କରାଯାଏ। ସେଥିପାଇଁ ମୁଁ ନେଇଛି 4 କପ୍ ଚାଉଳ ଓ 2 କପ୍ ବିରି। ସେ ଚାଉଳ ବିରିରେ ମୁଁ ଟିକେ ଦେଇଛି ଗୋଟେ ଚାମଚ ମେଥି ଦେଇଛି ଗ୍ୟାସ୍ ନ ହେବା ପାଇଁ। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେମାନେ ଗୋଟେ ଚାମଚର ମେଥି ପକାଇ ଦେଇ ତାକୁ ଭିଜାଇ ଦେବେ। 7ରୁ 8 ଘଣ୍ଟା ଭିଜାଇଲା ପରେ ଆମେ ତାକୁ ଚିକ୍କଣ କରି ବାଟିଦେବା। ତାକୁ ବାଟି ସାରି ତାକୁ ରାତି ସାରା ରଖିଦେବା ଫର୍ମେଣ୍ଟେସନ୍ ପାଇଁ। ତାପରେ ପୁର ପ୍ରସ୍ତୁତି କରିବା। ପୁର ପାଇଁ ଗୁଡ଼ ଓ ମୁଁ ନଡ଼ିଆର ପୁର ପ୍ରସ୍ତୁତ କରିଛି। ଆପଣମାନେ ଅନ୍ୟ ଛେନାରେ ବି ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଗୁଡ଼ ଆଉ ନଡ଼ିଆରେ ଆଜି ପ୍ରସ୍ତୁତ କରୁଛି। ସେ ଗୁଡ଼ ଆଉ ନଡ଼ିଆକୁ ଟିକେ ଭାଜି ଦେଇ ସାରିଲା ପରେ ତା'ର ବାସ୍ନା ଟିକେ ବଢ଼ାଇବା ପାଇଁ ଅଳେଇଚ, ଗୁଜୁରାତି ଓ ଛୋଟ ଖଣ୍ଡେ ଅଦାକୁ ଛେଚି ମୁଁ ସେଥିରେ ପକାଇ ଦେଇଛି। ତାପରେ ପ୍ରସ୍ତୁତ ହେଇଯାଇଛି ମୋର ପୁର। ପୁର ପ୍ରସ୍ତୁତ ହେଲା ପରେ ତାକୁ କାଢ଼ିଦେବେ ଆଉ ରଖିଥିବା ଯେଉଁଟା ଫର୍ମେଣ୍ଟେସନ୍ ପାଇଁ ରଖିଥିଲେ ଆପଣ ଯେଉଁ ଆଣକୁ, ସେ ଆଣକୁ ହଳଦୀ ପତ୍ରରେ ଦେଇ ତାକୁ ସ୍ପ୍ରେଡ଼୍ ଟିକେ କରି ତା ଉପରେ ପୁର ଦେଇଦେବା। ପୁର ଦେଇ ତାକୁ ଭଲକି ଫୋଲ୍ଡ କରିଦେବା। ଫୋଲ୍ଡ କରି ଗରମ କରିଥିବା ପାଣିରେ, ପାଣି ଫୁଟୁଥିବା ପାଣି ଯେଉଁଟା ବାମ୍ଫ ଆସୁଥିବ, ତା ଦେହରେ ଆମେ ରଖିଦେବା। ତ ତାପରେ ମୁଁ ଅଲଗା ପ୍ରକାର ଗୋଟେ ପୁର ପ୍ରସ୍ତୁତ କରିଛି, ଯେଉଁଟାକି କୋବି ଆଉ ଆଳୁର ଗୋଟେ ପ୍ରସ୍ତୁତ କରିଛି ପୁର। ତାକୁ ଦେଇକି ବି ମୁଁ ଆଉ ଗୋଟେ ପ୍ରକାର ପିଠା କରିଛି। ସେଇଟା ବି କରିପାରିବେ। ଯେଉଁମାନେ ମିଠା ଭଲ ପାଉନଥିବେ, ମିଠାକୁ ତାଙ୍କୁ ଭଲ ଲାଗୁନଥିବ, ତ ଏଇଟା ବି ଏଇ ପୁର ଦେଇକି ବି ଆପଣ କରିପାରିବେ। ଏ ପୁର ପାଇଁ ମୁଁ ଅଦା ଆଉ ସିମ୍ପଲି କଞ୍ଚା ଲଙ୍କା ଦେଇକି ଭାଜିଛି। ଏ କୋବି ଆଉ ଆଳୁ ଆଉ ବିଟ୍କୁ ଛୋଟ ଛୋଟ କରି କାଟି ତାକୁ ମୁଁ ଭାଜିଛି। ତାକୁ ଦେଇ ବି ମୁଁ ଗୋଟେ ପ୍ରକାର ପିଠା ପ୍ରସ୍ତୁତ କଲି। ତ ଏଥର ହେଇଗଲା ମୋର ଏଣ୍ଡୁରି ପିଠା ରେଡ଼ି। ତାପରେ ମୁଁ ମୋ ପିଲାମାନଙ୍କୁ ଦେଇଛି ଖାଇବା ପାଇଁ। ତ ଦେଖନ୍ତୁ ସେମାନେ ପିଠାଟିକୁ ଖାଇ ସେମାନେ କ'ଣ କହୁଛନ୍ତି। ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିବେ। ଟେଷ୍ଟି ଅଛି। ହୁଁ, କ'ଣ ପିଠା ଖାଉଛୁ? ପିଠା ନା କ'ଣ? ଏଣ୍ଡୁରି ପିଠା। ଏଇଟା କେବେ କରାଯାଏ ଏଣ୍ଡୁରି ପିଠା? ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ କାହାର? ଫାର୍ଷ୍ଟ ଚାଇଲ୍ଡ ମାନଙ୍କ, ପିଲାମାନଙ୍କର। ଫାର୍ଷ୍ଟ ଚାଇଲ୍ଡ ମାନଙ୍କର। Very good.